ବନ୍ଧୁଗଣ, ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧାଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। ତେବେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ନିଜ ଜବରଦସ୍ତ ଅଭିନୟ ପାଇଁ ଆଜି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ଅଭିନେତ୍ରୀ ଶ୍ରଦ୍ଧା ନିଜ ଅଭିନୟ ଜୀବନ ମଧ୍ୟରେ ବହୁତ ସାରା ଚଳଚ୍ଚିତ୍ର, ଧାରାବାହିକ ଓ ଆଲବମରେ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀ ଜଣକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ତେବେ ଏହି ଭିଡ଼ିଓରେ ଅଭିନେତ୍ରୀ ଶ୍ରଦ୍ଧାଙ୍କ ସହ ଆଉ ଜଣେ ଅଭିନେତା ନଜର ଆସିଛନ୍ତି। ତେବେ ଏହି ଅଭିନେତା ଜଣକ କିଏ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ ଏ ଭିଡ଼ିଓରେ। କିନ୍ତୁ ତେବେ ଅଭିନେତ୍ରୀ ଶ୍ରଦ୍ଧା ଲେଖିଛନ୍ତି ଯେ ଏହି ଭିଡ଼ିଓରେ ମୋ ସହ ମୋ ପ୍ରିୟ ଅଭିନେତା ଅଛନ୍ତି। ତାହେଲେ ଆପଣମାନେ ଏହି ଭିଡ଼ିଓଟିକି ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ मैं दरिया से ପାଉଥିବେ। भी डरती हूँ, तुम दरिया से भी गहरी